ହଁ, ହାଏ ଫ୍ରେଣ୍ଡସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ଏସବୁ ଆସ୍ପିରାଣ୍ଟସ୍ ଅଛନ୍ତି, ଦେଖନ୍ତୁ ପିଲାମାନେ, ସମସ୍ତେ ବର୍ତ୍ତମାନ ଏ ଓପିଏସ୍ସିକୁ ମାନେ ଇଭିନ୍ କି ଆପ୍ଲିକେସନରେ ବି ଲେଖିଛନ୍ତି। ଇଏ ହେଉଛନ୍ତି ଜ୍ୟୋତିରଞ୍ଜନ ବିହାରୀ। ସେ ଲେଖିଛନ୍ତି ଯେ ଏସବୁ ଏକ୍ଜାମ୍ ଆମର ଘୁଞ୍ଚେଇବା ପାଇଁ ସେ ଲେଖିଛନ୍ତି। ଆଉ କ'ଣ ଏ ଓପିଏସ୍ସି ଏପର୍ଯ୍ୟନ୍ତ ଯାଇ କିଛି ଡିସିସନ୍ ବି ନେଇପାରିନି, କ'ଣ କରିବ କ'ଣ ନାହିଁ। କାଲି ସନ୍ଧ୍ୟା ସୁଦ୍ଧା ଆମେ ଭାବି ଦେଇଥିଲୁ ଯେ ନା ନାଇଁ, କିଛି ଆସିବ ବୋଲି, ରେଜଲ୍ଟ ଆସିବ, ବଟ୍ ସେମିତି କିଛି ରେଜଲ୍ଟ ଆସିପାରିନାହିଁ ଆଉ ସେମିତି କିଛି ରିପ୍ଲାଏ ବି ମିଳିପାରିନି ପିଲା। ଇଭିନ୍ କି ବସ୍ ପ୍ରତାପ ଜେନା ସାର୍ ଗୋଟେ ପଠାଇଛନ୍ତି ଯେ "OPSC will evaluate the situation and take appropriate decision", but ସେମିତି କିଛି ଏପର୍ଯ୍ୟନ୍ତ ଯାଏ ଆମେ ଫାଇନାଲ୍ ଡିସିସନ୍ ପାଇନୁ। ତ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି ଆମର, ସେମାନେ ଦୟାକରି ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଯଦି ଏକ୍ଜାମ୍ ଘୁଞ୍ଚିଯିବ ତ ଭଲ କଥା। ଏଇଠି ଦେଖନ୍ତୁ କେତେ ଜୋରସେ ଫ୍ଲଡ଼୍ ହେଇଛି, ପିଲାମାନେ ବି ଫଟୋ ଉଠେଇକି ଛାଡ଼ିଛନ୍ତି। ତ ପ୍ଲିଜ୍ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଯଦି ଆମର ହେଇଯିବ, ପୁଣି ଆମର ପୋଷ୍ଟପୋଣ୍ଡ ହେଇଯିବ, ତ ସେ ପୋଷ୍ଟପୋଣ୍ଡଟା ବେଶୀ ଦିନ ବି ହେବନି। ସେଇ 7 ଡେଜ୍ ଭିତରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। So please continue your study and be focus. Thank you.